ଡହଢହ ଖରା ସାଙ୍ଗକୁ ଜଳଯାତନା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସବୁଠି ସମାନ ଚିତ୍ର। କି ଖରା କି ବର୍ଷା କି ଶୀତ, ବର୍ଷ ତମାମ ପାଣି ପାଇଁ ହାହାକାର ରାଜ୍ୟବାସୀ। ମୁନ୍ଦାଏ ପାଣି ପାଇଁ କେଉଁଠି ଲମ୍ବା ଲାଇନ ତ ଆଉ କେଉଁଠି ଚୁଆ ପାଣି ଭରସା। ପ୍ରଥମେ ଆମେ ଆପଣଙ୍କୁ ନେଇଯାଉଛୁ କଳାହାଣ୍ଡି ଜିଲ୍ଲାକୁ, ଯେଉଁଠି ପାଣି ଟିକିଏ ପାଇଁ ଏବେ ବି ଲୋକ ହନ୍ତସନ୍ତ। ଏ ହେଉଛି ଗୋଲମୁଣ୍ଡା ବ୍ଲକ ସିନାପାଲି ଗାଁର ଦୃଶ୍ୟ। ଏଇଠି ପାଣି ପାଇଁ ଲୋକେ ଚୁଆ ପାଣିକୁ ଭରସା କରିଥାନ୍ତି। ଗାଁରେ ପାଞ୍ଚ ଛଅଟି ନଳକୂପ ଥିଲେ ସୁଦ୍ଧା ଲୁହାଗୁଣ୍ଡ ପାଣି ବାହାରୁଥିବାରୁ ତାହା ପିଇବା ଯୋଗ୍ୟ ନୁହେଁ। ଗ୍ରାମବାସୀ ସ୍ୱଚ୍ଛ ପାଣି ପାଇଁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ। ମଇଳା ପାଣି ପିଇ ଅନେକ ରୋଗାଗ୍ରସ୍ତ ହେଉଥିବା ବେଳେ ଅନେକଙ୍କର କିଡ୍ନୀ ଜନିତ ରୋଗ ହେଉଥିବା କହିଛନ୍ତି ଗ୍ରାମବାସୀ। କମ୍ପ୍ଲେନ୍ ଫର୍ମ କାହାକେ ଆମେ ତ ଏମ୍ଏଲ୍ଏ ବାଲେ କହୁଛୁ, ଏମ୍ଏଲ୍ଏ ଆଜ୍ଞା ତ କିଛି ଶୁଣିବାର ନାହିଁ, ହଁ ହେବା ହେବା ବୁଲୁଛନ୍। ଆର ଆମର ଆମର ଦିବ୍ୟଶଙ୍କର, ଆମର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର କେ, ହଁ ତାଙ୍କେ ଜଣଉଛ, ଆମର ବିଧାୟକ କେନ ଜଣାଲେ ଜଣାମୁ କାହାକେ। ଆରୁ 40-50 ବର୍ଷ ହେଲା ନା ସାର୍ ଆମେ ପାଣି ପିଉଛୁ, ଆରୁ ଆମର ଗାଁକେ ତ ପାଣି ସପ୍ଲାଇ ନାଇଁ ହେବାର ସାର୍। କେତେ ବର୍ଷ ହେଲା ସପ୍ଲାଇ ନାଇଁ ହେବାର? ଏଇଟା ନାଇଁ ତ ହେବାର ନା ସାର୍, ଚୁଆଁ ଗୋଟେ ଏବେ କଲେ ଗଲା ବର୍ଷ 3-4 ବର୍ଷ ହେଇଗଲା, ଡ୍ୟାମେଜ୍ କରିଦେଲେ ଚୁଆଁକେ ସପ୍ଲାଇ କରମୁ ବୋଇଲେ ଆର୍ ନାଇଁ କରବାର ସାର୍। ଆଜି କରମୁ କାଲି କରମୁ ବୋଲି ଠକି ଦଉଛନ୍। ମୁଡ଼େ ବୋଉଛୁ, ଅଟେ ଖାଲ କରୁଛୁ, ପାନ ନଉଛୁ, କେତେ ତଖଲି ଯାଉଛେ ଆମକେ। ତମର ଗାଁରେ ନଲକ ନାହିଁ ନା କି? ନଲ ଚିଆଁ ଥିଲେ କେତେ ନଲ ଚିଆଁ କୁଡ଼ବ? ନଦୀର ପାଣି କାଁ ପିଉଛ? ଏବେ ନଜର ପକାନ୍ତୁ ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଅନ୍ତର୍ଗତ ଦେଉଳକଣ ଗ୍ରାମ ପଞ୍ଚାୟତର ଡଙ୍କାରୀ ସାହି ଉପରେ। ଖରା ଦାତିରେ ନଳକୂପ ନଥିବାରୁ ପାଣି ପାଇ ଗଣ୍ଡା ନାଳକୁ ଲାଗିଛି ଲମ୍ବା ଲାଇନ। ଗାଁରେ ଗୋଟିଏ ମାତ୍ର ନଳକୂପ ଥିବାବେଳେ ସେହି ନଳକୂପ ବି ବର୍ତ୍ତମାନ ଅଚଳ ଅବସ୍ଥାରେ। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସମାଧାନ ହୋଇପାରୁନି। ଅନ୍ୟପକ୍ଷରେ ପାଣି ସମସ୍ୟା ଯଥାଶୀଘ୍ର ସମାଧାନ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। 20-25 ବର୍ଷ ହେଇଗଲାଣି ସାର୍, ଏ ପାଣି ସମସ୍ୟାକୁ ନେଇ କାହାକୁ ଅଭିଯୋଗ କରିଥିଲେ? ଆମେ ଆଜି ପ୍ରୀତିରଞ୍ଜନ ପାଡ଼େକୁ ହଉଛି ଅଭିଯୋଗ କରିଥିଲୁ, ସରପଞ୍ଚକୁ କରିଥିଲୁ, ଆମେ ଦରଖାସ୍ତକୁ ଲେଖିକି ବ୍ଲକକୁ ବି ଦେଇଥିଲୁ। କ'ଣ କେହି ଶୁଣୁନାହାନ୍ତି? ସାର୍ ଆମେ ତ ଲେଖିକି ଦେବାରେ ଦେଉଛୁ, କିନ୍ତୁ ବ୍ଲକ ବାଲା ଆମ କଥା କେହି ଶୁଣୁନାହାନ୍ତି। ପାଣି ରାସ୍ତା ଆମର ଏଇ ଦୁଇଟା ଦରକାର। ଯଦି ପାଣି ସମସ୍ୟା ସମାଧାନ ନ ହୁଏ ତାହେଲେ କ'ଣ ଆଗାମୀ ଦିନରେ କରିବେ ଆପଣ? ଆମେ ସାର୍, ଆମେ ହେଉଛି ଇଲେକ୍ସନଟା ଆମେ ଆସିଲେ ଆମେ ଭୋଟ ଦେବୁନି, ଆମେ ହେଉଛି ପାଣି ପାଇଁ ଆମେ ହେଉଛି ଆମ ସାହିରେ ଭର୍ତ୍ତି କରିଦେବୁ, ପାଣି ପାଇଁ ଆମେ ଯାହା ହେଲେ କିଛି ଗୋଟେ କରିବୁ, ରାସ୍ତା ଅବରୋଧ କରିବୁ। ହରିଜନ ଘଡ଼େଇ ଆସିଥିଲେ ତାଙ୍କୁ ବାବୁ, ଆମେ ବି ଛେକିକି ଆମର ଯେତିକି ଡଙ୍କାରୀ ସାହିର ଆମ ହରିଜନ ସାହିର ଯେତିକି ମହିଳା ମଣ୍ଡଳ ଥିଲେ ସମସ୍ତଙ୍କ ମାଆ ମାନଙ୍କୁ ଠୁଳେଇକି ଆମେ ଗୋଟେ ଜାଗାରେ ତାଙ୍କୁ ଆମେ ଅଟକେଇଲୁ, କହିଲୁ ଆମକୁ ସାର୍ ଗୋଟେ ପାଣି କିଛି ସୁବିଧା କରିଦିଅନ୍ତୁ, ଆମେ ବି ଏଇ ଅସୁବିଧାରେ ରହୁଛୁ। ସେ କହିଲେ ଯେ ଆମେ ଏଠି ଗୋଟେ ଟ୍ୟୁବ୍ୱେଲ୍ ବସେଇଦେବୁ, ତମର ଟାଙ୍କି କରିଦେଇ ଫିଲ୍ଟର ବସେଇକି ପାଣି ଗୋଟେ ତମର କରିଦେବୁ ସୁବିଧା। ତେଣୁ ସିଏ ତ ଭୋଟ ସରିଲା, ସିଏ ତାପରେ ଆଉ ଆସୁନାହାନ୍ତି, କଲେଣ୍ଡ କରିନାହାନ୍ତି ପାଣି ସୁବିଧା, କିଛି ସୁବିଧା କରିନାହାନ୍ତି, ସେ କେବେ ବି ଆସିନାହାନ୍ତି। ଏବେ ଦେଖନ୍ତୁ ଗଞ୍ଜାମ ଜିଲ୍ଲା ପୋଲସରା ବିଜ୍ଞାପିତ ଅଞ୍ଚଳର 13 ୱାର୍ଡର ବଡ଼ ହରିଜନ ସାହି ଉପରେ। ସ୍ୱଚ୍ଛ ପାଣି ମୁନ୍ଦାଇ ପାଇଁ ଟ୍ୟୁବ୍ୱେଲ୍ ପାଖରେ ହାଣ୍ଡି ଗରା ବାଲ୍ଟି ଧରି ଲାଇନରେ ଲାଗିଛନ୍ତି ମହିଳାମାନେ, ତ ଆଉ କେତେବେଳେ ଅପରିଷ୍କାର ପୋଖରୀ ପାଣିକୁ ନେଇ ନିଜର ଆବଶ୍ୟକତା ପୂରଣ କରୁଛନ୍ତି। ବିଶୁଦ୍ଧ ପାଣି ଟିକକ ପାଇଁ ବାରମ୍ବାର ଗୁହାରୀ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ସହ ଶୀଘ୍ର ପାନୀୟ ଜଳ ବ୍ୟବସ୍ଥା କରାନଗଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। 20 ବର୍ଷ ହେଲା ଆମ ସାହିକି ପାଣି ଟିକେ ଆସୁନାହିଁ, କିଛି ନାହିଁ, ତ ପାଣି ପିଇବା ପାଇଁ ହଇରାଣ ହଉଛୁ, ଭଦ୍ର ଦାଣ୍ଡକୁ ଗଲେ ଘଉଡ଼ା ମାଡ଼ ଖାଉଛୁ, ହାଡ଼ି ନୁକ କହିକି ଛାଡ଼ୁନାହାନ୍ତି ପାଣି ଟିକେ, ଚଉଡ଼ି ଗଲେ କୁକୁର ଘଉଡ଼ା କରୁଛନ୍ତି। ଆମେ ଯେଇ ଆଜ୍ଞା ପାଖକୁ ପାଣି ଅଫିସକୁ 50 ଥର ଗଲୁଣି, ଲେଖିକି 4 ଦେଲୁ, କେହି ବି ଆମ କଥା ଶୁଣୁନାହାନ୍ତି। ଆମକୁ ଯଦି ପାଣି ନ ଦେବେ ଆମେ ଭୋଟ ଦେବୁ, ଏତିକି ଆମର ଅନୁରୋଧ। ଆଉ ଯଦି ଆମର ଏଡ଼ ସାହି 100 ଘର ହାଡ଼ି ସାହି ହରିଜନ ସାହି 100 ଭିତରେ ଆମକୁ ଯଦି ପାଣି ଦେଉନାହାନ୍ତି, ଆମେ ଏତେ କଷ୍ଟରେ ଢାଙ୍କି କଳରୁ ମାରି ମାରି ପାଣି ଆଣୁଛୁ, ବନ୍ଧୁରୁ ପାଣି ଖାଉଛୁ, ଆଗେ ଆମେ କ'ଣ କରୁ? ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି ଦେଶରେ ପ୍ରାୟ 91.4% ପରିବାରକୁ ମିଳୁଛି ବିଶୁଦ୍ଧ ପାନୀୟ ଜଳ, ହେଲେ ଓଡ଼ିଶାରେ ଏହି ହାର 75.3%, ସହରାଞ୍ଚଳରେ 79.8% ଏବଂ ଗ୍ରାମାଞ୍ଚଳରେ 74.4% ପରିବାରକୁ ମିଳୁଛି ପିଇବା ପାଣି। ସଂଖ୍ୟାରେ ଦେଖିଲେ ଓଡ଼ିଶାରେ ଏବେ 25 ଲକ୍ଷରୁ ଅଧିକ ପରିବାର ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହୋଇଛନ୍ତି। ଆନ୍ଧ୍ରପ୍ରଦେଶ, ବିହାର, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ତାମିଲନାଡ଼ୁ, ପଶ୍ଚିମବଙ୍ଗରେ 90% ପରିବାରକୁ ମିଳୁଛି ଶୁଦ୍ଧ ପାନୀୟ ଜଳ।
ଓଡ଼ିଶାରେ ମୋଟ 47,306 ଗାଁ ମଧ୍ୟରୁ 27,802 ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ପହଞ୍ଚି ପାରିନାହିଁ। ସରକାର 2020 ସୁଦ୍ଧା ସବୁ ଗାଁକୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଡେଡ୍ଲାଇନ୍ ଦେଇଥିଲେ। ଏବେ ନୂଆ ଡେଡ୍ଲାଇନ୍ ହୋଇଛି 2025। ଚିନ୍ତାଜନକ ତଥ୍ୟ ହେଉଛି ଅନେକ ସ୍ଥାନରେ ପାନୀୟ ଜଳର ବିଶୁଦ୍ଧିକରଣ ପାଇଁ ବ୍ୟବସ୍ଥା ହିଁ ନାହିଁ। ସିଧା ନଦୀରୁ ପାଇପ୍ ଯୋଗେ ଘରେ ପହଞ୍ଚୁଛି ପାଣି, ଯାହାକୁ ଲୋକେ ବ୍ୟବହାର କରୁଛନ୍ତି। ଓଡ଼ିଶାବାସୀଙ୍କ ଚିତ୍କାର ପାଣି ଦିଅ, ଏହି ଚିତ୍କାରକୁ ସାମ୍ନାକୁ ଆଣିବା ପାଇଁ ଆମର ପ୍ରୟାସ ପାଣି ଦିଅ। କଳାହାଣ୍ଡିରୁ କୁମାର ମଣିଦୁର୍ଗା, ଯାଜପୁରରୁ ସନ୍ତୋଷ ମଲ୍ଲିକ ଓ ଗଞ୍ଜାମ ପୋଲସରାରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।